ଯେ ସମସ୍ତେ କୁହନ୍ତି କୋଉଠି ମାଡ଼ ହେଇଗଲା, ଇଞ୍ଜୁରି ହେଇଗଲା, ତ ସେଠି ଆମେ ଆଇସ୍ କମ୍ପ୍ରେସନ କରିବା। ବହୁତ ଭଲ କଥା। ଆଇସ୍ କମ୍ପ୍ରେସନ କଲେ ଆମକୁ ଲାଭ ଅଛି, କିନ୍ତୁ କେତେଟା ପ୍ରତି ଧ୍ୟାନ ଦେବା କଥା। ପ୍ରଥମ କଥା ହେଲା, ମାଡ଼ ହବାର ବା ଇଞ୍ଜୁରି ହବାର 5ରୁ 10 ମିନିଟ୍ ଭିତରେ ଯଦି ଆପଣ ଦେଇପାରୁଛନ୍ତି, ରେଜଲ୍ଟ ମ୍ୟାକ୍ସିମମ୍ ମିଳିବ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଡାଇରେକ୍ଟ ଦେବେନି। କୌଣସି ଏକ ଜରି ଭିତରେ ବା କପଡ଼ା ଭିତରେ ଗୋଡେଇକି ଆପଣ ରଖିବେ, ଦେବେ ଏବଂ ଏକାଥରେ 20 ମିନିଟ୍ରୁ ଅଧିକା ଦେବେ ନାହିଁ। ଏବଂ ତାକୁ ଯଦି ପ୍ରତି 4 ଘଣ୍ଟାରେ ଆପଣ ରିପିଟ୍ କରୁଛନ୍ତି, 4 ଘଣ୍ଟାରେ ଆପଣ ରିପିଟ୍ କରୁଛନ୍ତି, ତାହେଲେ ଏଟା ବେଟର। ଆଣ୍ଡ ମ୍ୟାକ୍ସିମମ୍ 48 ଆୱାର୍ସ ପର୍ଯ୍ୟନ୍ତ ଆପଣ ଦେଇପାରିବେ। 48 ଆୱାର୍ସ ପରେ ଆଇସ୍ କମ୍ପ୍ରେସନର କିଛି ବି ରୋଲ ନାହିଁ, କିଛି ବି ରୋଲ ନାହିଁ। ବୁଝିପାରୁଛନ୍ତି ନା? ତେଣୁ ସବୁବେଳେ କଥା ହଉଛି first one hour very important। First one hour ଯଦି ଆପଣ କରୁଛନ୍ତି, ଆପଣ ସବୁଠୁ ବଡ଼ କଥା ହେଲା ଆପଣଙ୍କୁ ପେନ୍ କମ୍ ଲାଗିବ, ସ୍ୱେଲିଂ କମ୍ ଲାଗିବ ଏବଂ ହିଲିଂ ପ୍ରୋସେସ ମଧ୍ୟ ଖୁବ୍ କୁଇକଲି ଷ୍ଟାର୍ଟ ହେବ। ତାହେଲେ ଯଦି ସେଇ ଦୃଷ୍ଟିରୁ ଆପଣ ଦେଖିବେ, ଯେତେ ଜଲ୍ଦି ଆପଣ ଦେଇପାରୁଛନ୍ତି, ଆଉ ଘଷାଘୁଷି କରିବେନି, ଜଷ୍ଟ ରଖିବେ, ଟଚ୍ ଓଭର ଦି ଇଞ୍ଜୁରି ରେ 5ରୁ 10 ମିନିଟ୍ ଭିତରେ କଲେ ମ୍ୟାକ୍ସିମମ୍ ବେନିଫିଟ୍ସ। ଥରକୁ 20 ମିନିଟ୍ରୁ ଅଧିକା କେବେ ଦେବେ ନାହିଁ ଏବଂ ପ୍ରତି 4 ଘଣ୍ଟାରେ ଥରେ ରିପିଟ୍ କରିପାରିବେ ଏବଂ 48 ଘଣ୍ଟା ପରେ ଦେବାର କିଛି ଆବଶ୍ୟକତା ନାହିଁ। ରାଦର ବେଶୀ ଆଇସ୍ ଦେଲେ ଛୁଆର ମଧ୍ୟ ଦେହ ଖରାପ ବି ହେଇପାରେ, କମନ କୋଲ୍ଡ ମଧ୍ୟ ହେଇପାରେ। ଏ କଥା ପ୍ରତି ଟିକେ ଧ୍ୟାନ ଦେବେ।